আচ্ছা ভাই মতে গোটা কথা কইবে আমার চପল পিন্ধি চালিবা ভাল না খালি পাদরে চালিবা ভাল? ମୁଁ କିନ୍ତୁ ଜାଣିଛି ଖାଲି ପାଦରେ ଚାଲିବା ଭଲ। କାହିଁକି ନା ଆମେ ଯଦି ଖାଲି ପାଦରେ ବୁଲିବାଲି ଘରକୁ ଆସିବା ତାହେଲେ ଖାଲି ଗୋଡ ଧୋଇବା, ଆଉ ଯଦି ଚପଲ ପିନ୍ଧି ବୁଲିବାଲି ଘରକୁ ଆସିବା ଗୋଡ ଧୋଇବା ତା ସାଥିରେ ଚପଲ ବି ଧୋଇବା। ଆଚ୍ଛା ଭାଇ ମତେ ଗୋଟା କଥା କହିବେ ଆମର ଚପଲ ପିନ୍ଧି ଚାଲିବା ଭଲ ନା ଖାଲି ପାଦରେ ଚାଲିବା ଭଲ? ମୁଁ କିନ୍ତୁ ଜାଣିଛି ଖାଲି ପାଦରେ ଚାଲିବା ଭଲ। କାହିଁକି ନା ଆମେ ଯଦି ଖାଲି ପାଦରେ ବୁଲିବାଲି ଘରକୁ ଆସିବା ତାହେଲେ ଖାଲି ଗୋଡ ଧୋଇବା, ଆଉ ଯଦି ଚପଲ ପିନ୍ଧି ବୁଲିବାଲି ଘରକୁ ଆସିବା ଗୋଡ ଧୋଇବା ତା ସାଥିରେ ଚପଲ ବି ଧୋଇବା।